ମୁଁ ଯାଉଛି ତ ଚେନ୍ନାଇ, ମୁଁ କହିନି ମାଆଙ୍କ ମନ୍ଦିରଟା ପରେ ମୋ ବ୍ୟାଗ୍ଟା ସେଠି ଥୁଆ ହେଇଛି। ମାଆଙ୍କ ମନ୍ଦିରଟା ପଇଲା ଉପରେ ରାକ୍ଷା ଶୁଣି ଯାଇଛି ତାଡ଼କା, ହଁ ତାଡ଼କା ଶୁଣିଛି। ତାପରେ ସେପଟେ ସେ ଖିଲଣ୍ଡାକୁ ଟୋଟାଲ ଉଠାନ୍ତୁ ବୁଲି ବୁଲି, ହଁ ସେ ଖିଲଣ୍ଡା ସେ ସଫି ସହିତ, ହଁ ସେ ଆହୁରି ତଳକୁ ଆଣନ୍ତୁ ସେ ଖିଲଣ୍ଡା ଏ ମୁଣ୍ଡରୁ, ହଁ ସେଇଠୁ ଏଇଠୁ ନିଅନ୍ତୁ, ହଁ ଏଇଟାକୁ ନିଅନ୍ତୁ ଉପରକୁ ଉପରକୁ ଆଣନ୍ତୁ, ଏମିତି ଖିଲଣ୍ଡା ଟୋଟାଲି ରହୁ, ହଁ ତାପରେ ଆଣନ୍ତୁ ଇଆଡ଼େ ପୁଣି ପୁଣି ତଳକୁ ଆଣନ୍ତୁ ସେତିକ, ତାପରେ ଏପଟକୁ ଆଣନ୍ତୁ ମୋ ସାଙ୍ଗ ଫଟୋ ବି ଆସିଯିବ। ଏଇଟା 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 ଏ ସିଂହା ହାତୀ ଗଲା, ଏଇ ଯେଉଁ ସେ ରାମଚନ୍ଦ୍ର ଅଛନ୍ତି ସେଠି, ହଁ ରାମଚନ୍ଦ୍ର ଅଛନ୍ତି ସେଠି, ହଁ ବାସ ସେ ରାମଚନ୍ଦ୍ର ଛତିଆର ଜଣେ କାରିଗର ଆସିଥିଲେ ଆଜ୍ଞା, କରିଥିଲେ କାମ ପୁଣି ଆସିବେ, ସେ ମୂର୍ତ୍ତି ବାନ୍ଧିବେ, ଏ ଯେଉଁ ଦୁର୍ଗା ମୂର୍ତ୍ତି ବନ୍ଧା ହେବ ଆଜ୍ଞା, ଦୁର୍ଗା ମୂର୍ତ୍ତି ଦୁର୍ଗା କାଳୀ ଲକ୍ଷ୍ମୀ ଏଇ ଯେଉଁ ପୂଜା ହୁଏନି, ହଁ ଇଏ ତ ଦୁର୍ଗା, ହଁ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜା ହୁଏ, ସେ ମେଢ଼ ହେଇକି ସେ ସବୁ ଇଏ ହୁଏ ମେଳଣ ଫେଳଣ, ମେଳଣ ମେଳଣ ହୁଏନି ଆଜ୍ଞା, କଟକ ଟାଉନରେ ଦେଖିଛନ୍ତି ନା, ହଁ ମୁଁ ଦେଖି। ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ, ଆଉ ନାଇଁ ଲକ୍ଷ୍ମୀ